मोर एकादशीटा मु केमती खाइबे कौन एकादशी हुंडी छुआटा नानी तोर कथा आस्तुलु काई एकादशी द्वादशी जाओ खम खाम ए जा बा ଏଇ ସେଦିନ ଲୁଚେଇକି ଅଣ୍ଡା ଖାଇଦେଲା ଆରେ ମୋ ବୁଧି ଓଷା ଯେ ମାଂସ ଖାଇଛ ମଲା କିଏ ଦେଖୁନି ଏଇ ତମେ କହୁଥିଲ ଖାଇବା ନବାନି ସେ ତ ଘରେ ଖାଇବା କଥାରୁ ଆମେ 60 ଟଙ୍କା ଝଗଡା କଲା ତା ବୋଉ ତ କେମିତି କାମୁଡି ଆଇଲା ତାଙ୍କ କୁଳା ବୁଡୁ ଘଡା ଘଡି ପଡୁ ବଡ ହଡି ତ ଉପରେ ମୋ ଭାଇ କି ଗାଳି ଦେବୁନି ତାକୁ ଗାଳି ଦେବୁ ହଁ ସେଇ ମାଇକିନା ତ ଘର ଆଇଲା ଦିନ ନ ଖାଇଛି ମୁଁ ଯଦି ଖାଇବା ନ ଆଣିଥାନ୍ତି ଏଇନା ଉପାସ ରହିଥାନ୍ତି ସେ କମ ମାଇକିନା ବୁଧିରେ ପଡିଛି ହଉ ଧର୍ମ ବୁଝିବ ତୁ ଖା ତୁ ଖାଉନୁ ଏ ଲଙ୍କା ମଡୁନୁ ଲଙ୍କା ମାଡେବା ମାଡ ଜୋର ରାଗ ହେଇଛି ନା ଲୋ ବଢିଆ ଦେ ତାକୁ ମୁଣ୍ଡା এটা কাইয়া দেনে রে পিয়াজ খন্ড দে ଏଇଟା କଣ ଏଇଟା ଥାନାରେ ଅଛି ନା